ଯେଉଁ ଓଡ଼ିଶାର ଗୋହତ୍ୟା ନିଷେଧ ଅଧିନିୟମ 1960 ସମେତ ଯେଉଁ ପଶୁ ନିଷ୍ଠୁରତା ନିବାରଣ ପାଇଁ ଯେଉଁ ଆଇନ ଅଛି ତାକୁ ଉଲ୍ଲଂଘନ କରି ବ୍ୟାପକ ମାତ୍ରାରେ ଗୋଚାଲାଣ ଏବଂ ଗୋହତ୍ୟା କରାଯାଉଛି, ଆଉ ଏସବୁକୁ ଦେଖିକି ପୋଲିସ ଚୁପ୍ ରହୁଛି। ପୋଲିସ ଚୁପ୍ ରହିବାର କାରଣ ହେଲା ସେମାନଙ୍କଠୁ ସେମାନଙ୍କ ବେପାରରେ ସେ ସାମିଲ ରହୁଛି ଏବଂ ସେମାନଙ୍କଠୁ ମୋଟା ଆକାରରେ ବଟି ମଧ୍ୟ ନେଉଛି। ଏଇ ରିଜିନ୍ରୁ ପୋଲିସ ସାଇଲେଣ୍ଟ ରହୁଛି ଏବଂ ପୋଲିସର କେବଳ ଏଥିରେ ପୋଲିସ ପ୍ରଶାସନ ନୁହଁ, ଏଥିରେ ଜିଲ୍ଲାପାଳ ମଧ୍ୟ ସାମିଲ ରହୁଛନ୍ତି ଏବଂ ଉପର ରାଜ୍ୟ ସରକାରଙ୍କର ଏଥିରେ ବିଲକୁଲ ରାଜ୍ୟ ସରକାରଙ୍କର ଏଥିରେ ସମର୍ଥନ ରହୁଛି, ଗୋଟେ ନିରବ ସମର୍ଥନ ରହୁଛି ରାଜ୍ୟ ସରକାରଙ୍କର। ଏବଂ ମୋତେ ତ ଲାଗୁଛି ଏଇଟା ଏଠି ବିଚାର ଯେଉଁ ପୋଲିସ ଜିଲ୍ଲାପାଳ ଏମାନେ ସବୁ ଅଛନ୍ତି ଉପରୁ 5T ର ସେମାନଙ୍କ ପ୍ରତି ତା ବି ସମର୍ଥନ ରହୁଛି। ଏଇ ଯେଉଁ ଗୋ ହତ୍ୟା ଗୋ ମାଂସ ଏଇଟା ପୁରା ବିଲକୁଲ ବଢ଼ିବାରେ ଲାଗିଛି, ନହେଲେ ପୋଲିସ ଏଇ ଯେଉଁ ଗୋଟେ ସାମାନ୍ୟ ଝୁପୁଡ଼ି ହୋଟେଲର ମାଲିକ ସିଏ କେବେ ବି ସେତିକି ସାହସ ପାଇବନି କି ଯେଉଁ ଜଗନ୍ନାଥ ସଂସ୍କୃତିର ମାଟି ଆମ ଓଡ଼ିଶାର ଯେଉଁଠିକି ମାନେ ଆଉ ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଆଘାତ କରି ସେମାନେ ହୋଟେଲରେ ଗୋ ମାଂସକୁ ପରଶିବେ, ଏମିତି ସେମାନେ କରିପାରିବେନି। ଏଇଟାରେ ବହୁତ ବଡ଼ ଚ୍ୟାନେଲ ଅଛି, ବହୁତ ବଡ଼ ବଡ଼ ହାତ ରହିଛି ଏହା ପଛରେ। ବଡ଼ ବଡ଼ ହାତ ମାନେ କିଏ ମ୍ୟାଡ଼ାମ? ବଡ଼ ବଡ଼ ହାତ ମାନେ କିଏ? ଆଉ ପୁଲିସ ପ୍ରଶାସନ ଏବଂ ସମସ୍ତେ ଚୁପ୍, ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଗୋ ଚାଲାଣ କୁହନ୍ତୁ, ଗୋ ହତ୍ୟା କୁହନ୍ତୁ, ଗୋ ମାଂସ କୁହନ୍ତୁ, ରୁଟ୍କୁ ଯିବେନି, ରେଡ୍ କରିବେନି କାହାର ହୋଟେଲ, ଏକଥା ଜାଣିବେନି, କେବଳ ଚୁପ୍ ରହିଯିବେ। ହଁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯେଉଁ ରାଜ୍ୟରେ ସଂଖ୍ୟାଲଘୁ ତୁଷ୍ଟିକରଣ ନାଁରେ ଯେଉଁ ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଆଘାତ କରାଯାଉଛି, ମାନେ ବର୍ତ୍ତମାନ ସୁଦ୍ଧା ଏତିକି ଦିନ ହେଇଗଲା, ସେ ଭିଡ଼ିଓ ଭାଇରାଲ ହେଲା, ଏପର୍ଯ୍ୟନ୍ତ କୌଣସି ଆକ୍ସନ ନାହିଁ, କୌଣସି ପୋଲିସ ପ୍ରଶାସନ ଚୁପ୍। ପୋଲିସ ପ୍ରଶାସନ ବିଲକୁଲ ଏ କଥାରେ ସେମାନଙ୍କର ବେପାର, ପୋଲିସ ପ୍ରଶାସନର ବି ବେପାର ଚାଲିଛି ଏଇ ମାଧ୍ୟମରେ, ଏମାନେ ମୋଟା ଅଙ୍କରେ ସେମାନଙ୍କଠୁ ବଟି ନେଉଛନ୍ତି। ଆଉ ଇଏ ରିସେଣ୍ଟଲି ଜିଲ୍ଲାପାଳଙ୍କ ପାଖକୁ ମୁଁ ନିଜେ ଯାଇଥିଲି କିଛି ଦାବିପତ୍ର ନେଇ, ତା ଭିତରେ ଗୋ ହତ୍ୟା ବନ୍ଦ ପାଇଁ ବି ଥିଲା ଦାବି ମୋର, ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆ ହେଇନାହିଁ କିଛି ବି। ସେମାନେ ବିଲକୁଲ ଖୋଲମ ଖୋଲା ଭଦ୍ରକକୁ ସାରା ଓଡ଼ିଶାରେ ଇଏ କେବଳ କହିଲି ନା ଏବେ ଯେଉଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହୁଛି, 5T ର ମଧ୍ୟ ନିର୍ଦ୍ଦେଶ ବି ଅଛି, ଯେଉଁଥିପାଇଁ ଏଠି ଭଦ୍ରକରେ ଜିଲ୍ଲା ପ୍ରଶାସନ ବିଲକୁଲ ନିରବ ରହୁଛି, କୌଣସି ବି ଆକ୍ସନ ନେଉନି, ଏପର୍ଯ୍ୟନ୍ତ କୌଣସି ଇନକ୍ୱାରି ବି ହେଇନି। ଏତେ ବଡ଼ କଥା ହେଇଗଲା, ହିନ୍ଦୁମାନଙ୍କର ଧାର୍ମିକ ଭାବନା ଉପରେ ଏତେ ବଡ଼ ଆଘାତ କରାଗଲା, କୋଠାରଘାତ ହେଲା ସେମାନଙ୍କ ଧାର୍ମିକ ଭାବନାକୁ, ଏପର୍ଯ୍ୟନ୍ତ ଚୁପ୍ ରହିଛି ପୋଲିସ ପ୍ରଶାସନ, କୌଣସି ଆକ୍ସନ ନେବ ନାହିଁ। ଏଥିରୁ ତ ସିଧା ସିଧା ଆପଣମାନେ ଜାଣିପାରୁଥିବେ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ମାତ୍ରାରେ ହାତ ଅଛି ବେପାର, ସେ ଏଇ ବେପାରରେ ମୋଟା ମୋଟା ହାତ ଅଛି। ପୋଲିସ ବଟି ନେଇକି ପିସି ନେଇକି ଚୁପ୍ ରହୁଛି, ଏବଂ ଯେଉଁମାନେ ଗୋ ଚାଲାଣକାରୀ, ଯେଉଁମାନେ ଗୋ ହତ୍ୟା କରୁଛନ୍ତି ତାଙ୍କୁ ସୁରକ୍ଷା ଦେଉଛି, କିନ୍ତୁ ଗୋ ରକ୍ଷକମାନଙ୍କୁ ବାନ୍ଧୁଛି। ହରପ୍ରିୟା ମ୍ୟାଡ଼ାମ, ଏଠି ଭଦ୍ରକ ବିଜେଡି ନେତା ମାଳମାଳ ପାୱାରଫୁଲ ନେତା ଅଛନ୍ତି, ସଞ୍ଜୀବ ମଲ୍ଲିକଙ୍କ କଥା କୁହନ୍ତୁ, ଲୁଲୁ ସାମଲଙ୍କ କଥା କୁହନ୍ତୁ, ଏମାନେ କାହିଁକି ଚୁପ୍ ରହୁଛନ୍ତି? ଏମାନେ କାହିଁକି ମୁହଁରେ ତୁଣ୍ଡି ମାରୁଛନ୍ତି? ରାଜନୀତି କରନ୍ତୁ, କିନ୍ତୁ ଗୋ ମାତାର ରକ୍ତରେ ତୁଷ୍ଟିକରଣ ରାଜନୀତି କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଏଠିକାର ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଷ୍ଟେଟମେଣ୍ଟ ବି ପାଇଲୁନି ଏ ବାବଦରେ। ଅନେକ ଜଣ ତାଙ୍କଠୁ ଚେଷ୍ଟା ବି କରିଛନ୍ତି ଷ୍ଟେଟମେଣ୍ଟ ନେବା ପାଇଁ, ସେ ଷ୍ଟେଟମେଣ୍ଟ ବି ଦେଇନାହାନ୍ତି ଏ ବାବଦରେ, କାହିଁକି ନା ଏମାନଙ୍କର ରାଜ୍ୟ ସରକାର ଏମାନେ ଶାସକ ଦଳର ଆଡ଼ୁଆଳରେ ଏସବୁ ହେଉଛି, ଆଉ ଏ ସବୁ ସଲାସୁତୁରା ଅଛନ୍ତି, ଭାଇ ଭାଇ ଅଛନ୍ତି, ଆଉ ଯେଉଁମାନେ ବି ଗୋ ହତ୍ୟାକୁ ପ୍ରତିବାଦ କରୁଛନ୍ତି ସେମାନଙ୍କ ଉପରେ ପୋଲିସ ପ୍ରଶାସନ ଅନେକ ଅନେକ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଧର ଗୋ ମାତ୍ୟାର ଯେଉଁ ଗାଡ଼ି ଚାଲାଣ ହେଉଛନ୍ତି ସେ ଗାଡ଼ିକୁ ଯେଉଁମାନେ ଅଟକାଇବାକୁ ଯାଉଛନ୍ତି, ସେ ନିରୀହ ପିଲାମାନଙ୍କୁ ସେମାନେ ଓଲଟି ଦଫା ଲଗେଇକି ସେମାନଙ୍କ ଉପରେ ଆକ୍ସନ ନେଇଯାଉଛନ୍ତି, କିନ୍ତୁ ଏମାନଙ୍କର କିଛି କ୍ଷତି ହେଉନି। ଇଏ ପୁରା ଟୋଟାଲି ନା ପୁରା ଚ୍ୟାନେଲ ଅଛି, ଜିଲ୍ଲା ପୋଲିସ ପ୍ରଶାସନ, ଜିଲ୍ଲାପାଳ, ତାପରେ ରାଜ୍ୟ ସରକାର, ତାପରେ 5T, ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ଆଉ ଏମାନେ ଏଗୁଡ଼ାକୁ ପ୍ରଶ୍ରୟ ଦେଉଛନ୍ତି। ଏମାନେ ବର୍ତ୍ତମାନ ଏ ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ସେମାନେ ଭାବିଛନ୍ତି ଆମକୁ ଯେଉଁ ତାଙ୍କୁ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ କୁହାଯାଉଛି ସେମାନେ ପୁରା ହିନ୍ଦୁ ଧର୍ମକୁ ଓଡ଼ିଶାରେ ସେ ସଂଖ୍ୟାଲଘୁ କରିଦେବା ପାଇଁ ବସୁଛନ୍ତି, ଏବଂ ଇଏ ତୁଷ୍ଟିକରଣ ରାଜନୀତି, ଯେ ଭୋଟ କଟିଯିବ, ଭୋଟ ହବନି, ଆମେ ଜିତିବୁନି, ଭୋଟ ମାଇନସ ହେଇଯିବ, ସେଇଥିପାଇଁ ଚୁପ୍। ନିଶ୍ଚିତ ଭାବରେ ସେମାନେ ତ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସେମାନଙ୍କର ଭୋଟ ବ୍ୟାଙ୍କ ଭାବିକି ବସୁଛନ୍ତି। ସାରା ଓଡ଼ିଶା ନବୀନ ସରକାର ବିଲକୁଲ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରୋଟେକ୍ସନ ଦେଉଛି କେବଳ ତାଙ୍କର ଭୋଟ ବ୍ୟାଙ୍କ ଭାବିକି। ଆମେ ଯେଉଁ ଗୋମାତାକୁ ପୂଜା କରୁଛୁ, ପ୍ରତ୍ୟେକ ବର୍ଷର ଥରେ ଗୋପୂଜନ ଆମେ ଦିନ ରଖୁଛୁ, ଯେଉଁ ଗୋମାତାଙ୍କ ଗଳାରେ ଆମେ ଫୁଲମାଳ ଦେଇ ପୂଜା କରୁଛୁ, ସେମାନେ ସେ ଗଳାରେ ରକ୍ତ ବାହାରୁଛି, ଏମାନେ ସହୁଛନ୍ତି କେମିତି? ଏମାନେ କ'ଣ ସତରେ ହିନ୍ଦୁ ନୁହନ୍ତି? ଏମାନଙ୍କୁ ଇଏ ବିଧାୟକ ହୁଅନ୍ତୁ, ସେଣିକି ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି,
ସେମାନଙ୍କୁ କ'ଣ କଷ୍ଟ ହେଉନି କି ଆମେ ଯେଉଁ ଗୋମାତାକୁ ପୂଜା କରୁଛୁ, ଫୁଲ ଚଢ଼େଇକି ଗୋଟେ ବର୍ଷରେ ଗୋଟେ ପ୍ରତ୍ୟେକ ଦିନ ଆମେ ପୂଜା କରୁଛୁ, ସେ ଗୋମାତାଠୁ କ୍ଷୀର ଖାଉଛୁ, ସେ ଗୋମାତାର ଗୋବରକୁ ଆମେ ସୂଚୀ ପାଇଁ ୟୁଜ୍ କରୁଛୁ, ଆମେ ଯାହା ବି କିଛି ଆମ ପବିତ୍ରତା ପାଇଁ ଗୋମାତାର ଗୋବରକୁ ୟୁଜ୍ କରୁଛୁ, କିନ୍ତୁ ସେ ଗୋମାତା ବେକରେ ଯେତିକି ରକ୍ତ ବୋହୁଛି ଏମାନେ ଚୁପ୍ ରହୁଛନ୍ତି, ସେମାନଙ୍କ ମାଂସ ପରସା ଯାଉଛି ଗୋଟେ ଛୋଟିଆ ମୋଟିଆ ହୋଟେଲରେ, ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ। ଲଜ୍ଜା ଏ ଭଦ୍ରକ ଜିଲ୍ଲାର ପୋଲିସ ପ୍ରଶାସନକୁ ଲଜ୍ଜା, ଏଠି ଯେଉଁ ବିଧାୟକ ଅଛନ୍ତି ଲୋକାଲ ବିଧାୟକ ତାଙ୍କ ଲଜ୍ଜା, ଏବଂ ପୁରା 5T କୁ ଲଜ୍ଜା, ଏବଂ ଓଡ଼ିଶା ସରକାରକୁ ଲଜ୍ଜା। ଏଇ ଯେଉଁ ଚାଲିଛି, ଏଇ ଯେଉଁ ଗୋମାତାର ଲାଷ୍ଟ ଶେଷକୁ ମାଂସ ଥାଳିରେ ପରସା ଯାଉଛି, ଏମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍, ଖଜୁରୀ ଗଛର କି ଗୁଣ ଗାଇବେ ମୂଳରୁ ପାହାଚ ପାହାଚ ଯେମିତି ନା, ସେମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏମାନେ ଅଛନ୍ତି, ଏମାନେ ସବୁ ସାମିଲ ଅଛନ୍ତି। ଏ ଯେଉଁ ଏଟା ଇଏ ସବୁ ସାମିଲ, ଏବଂ ଇଏ ପୁଲିସ ପ୍ରଶାସନ, ଗୋ ମାଫିଆ ରାଜନେତା, ଇଏ ମିଲି ଭଗତରେ, ଇଏ ମଧୁଚନ୍ଦ୍ରିକାରେ, ସେଠି ଆମେ ଯାହାକୁ ପୂଜା କରୁଛେ ଗୋମାତାଙ୍କୁ, ତାଙ୍କୁ ହତ୍ୟା କରାଯାଉଛି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 200 ଡିଗ୍ରୀ ସେଲସିୟସର ଗରମ ପାଣି ପକା ହୁଏ, ଜୀବନ୍ତ ଅବସ୍ଥାରେ ଗୋମାତାମାନେ ଜୀବନ୍ତ ଥିବେ, ତାଙ୍କ ଉପରେ 200 ଡିଗ୍ରୀ ସେଣ୍ଟିଗ୍ରେଡର ଗରମ ପକା ହେବ ପାଣି, ଏବଂ ଯେଉଁଭଳି ଭାବେ ସେମାନେ ଚିତ୍କାର, ଯେଉଁଭଳି କରୁଣ ଦୃଶ୍ୟ ଆପଣ ଭାବି ବି ପାରିବେନି, ଏମିତି ଭାବେ ହତ୍ୟା କରାଯାଏ ଗୋମାତାଙ୍କୁ, ବଦ୍ଧ କରିକି ତାଙ୍କୁ ଆସିକି ଗୋ ମାଂସ ପରସା ଯାଉଛି ଭଦ୍ରକରେ, କାହିଁକି ରେଡ୍ କରାଯାଉନି, ଇଏ ସବୁଆଡ଼ୁ ଚିତ୍ର, କାହିଁକି ଚୁପ୍। ଏବଂ ଏ ନେଇକି ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ ମହେଶ ସାହୁ କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ। ଏ ଯେଉଁ ଘଟଣାମାନ ଘଟୁଛି ଓଡ଼ିଶାରେ, ଏବଂ ଭଦ୍ରକକୁ ସେମାନେ କେନ୍ଦ୍ର କରି ଏଠି ଗୋଟେ ମିନି ପାକିସ୍ତାନ କରିବା ପାଇଁ ଚାହୁଁଛନ୍ତି ଅରାଷ୍ଟ୍ରୀୟ ଶକ୍ତିମାନେ, ଆଉ ଏଥିରେ ସହଯୋଗୀ ସାଜିଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ। ମୁଁ ଏଠି କେବଳ ଗୋଟିଏ କଥା କହିବା ପାଇଁ ଚାହେଁ, ହିନ୍ଦୁମାନେ ହେଉଛନ୍ତି ସିଂହ ଛୁଆ, ଥରେ ଯଦି ସୁପ୍ତ ସିଂହ ଜାଗ୍ରତ ହୁଏ ସେତେବେଳେ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏବଂ ରାଜ୍ୟ ସରକାର ଆଉ ଭଦ୍ରମୁଖା ନ ଦେଖେଇ ବାସ୍ତବରେ ଆଇନକୁ ପାଳନ କରନ୍ତୁ, ଏବଂ ଗୋମାତାର ରକ୍ଷା ପାଇଁ ଥିବା ଆଇନର ବ୍ୟବହାର କରନ୍ତୁ। କେନ୍ଦ୍ରାପଡ଼ା ଆଉ ଭଦ୍ରକ ତାଙ୍କ ଟାର୍ଗେଟରେ, ତାଙ୍କ ମିଶନରେ ଭଦ୍ରକ ଆଉ କେନ୍ଦ୍ରାପଡ଼ା, ପଣ୍ଡିତ ସାହୁ ତାଙ୍କ ଟାର୍ଗେଟରେ କେନ୍ଦ୍ରାପଡ଼ା ଆଉ ଭଦ୍ରକ, ପଣ୍ଡିତ ସାହୁ ଗଲା ଆଗାମୀ ଦିନରେ ହିନ୍ଦୁ ୟାର ଭୟଙ୍କର ପରିସ୍ଥିତିରେ ଭୟଙ୍କର ଭାବରେ ୟାର ଜବାବ ଦବ, ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ। ପଣ୍ଡିତ ସାହୁ ଆପଣ ମତେ ଶୁଣି ପାରୁଛନ୍ତି? ଆଜ୍ଞା ପଣ୍ଡିତ ସାହୁ, ଭଦ୍ରକ ଆଉ କେନ୍ଦ୍ରାପଡ଼ାକୁ ଟାର୍ଗେଟ କରିଛନ୍ତି, ଏବଂ ଆପଣ ଯେଉଁ କହିଲେ ସରକାରୀ ପ୍ରାୟୋଜିତ କେନ୍ଦ୍ରାପଡ଼ାରେ ବି ଗୋ ଚାଲାଣ ହେଉଛି, ସେଠିକାର ଯେଉଁମାନେ ବିଧାୟକ ଅଛନ୍ତି, ମନ୍ତ୍ରୀ, ସାଂସଦ, ଇଭିନ୍ ସାଂସଦ ତ ସଂଖ୍ୟାଲଘୁ ଡିଷ୍ଟ୍ରିକ୍ଟ କରିବା ପାଇଁ ବି ଲେଖିଦେଇଥିଲେ, ତ ଇଏ ସବୁ ମିଲିଭଗତରେ ହେଉଛି, ଏବଂ ଏସବୁ ଜାଣିଶୁଣି ସବୁ ଜାଣିକି କରୁଛନ୍ତି। ସିଧା ସିଧା ମୁଁ ସିଧା ସିଧା ଆରୋପ କରୁଛି ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର ସାମ୍ନାରେ ଛଦ୍ମ ହିନ୍ଦୁ ବେଶ ଧାରଣ କରି ମନ୍ଦିର ତିଆରି କରି ଏଠି କେମିତି ସଂଖ୍ୟାଲଘୁମାନଙ୍କୁ ତୁଷ୍ଟିକରଣ କରାଯିବ, ଏବଂ ଆକୁ ଗୋଟେ ମିନି ପାକିସ୍ତାନ କରାଯିବ, ଏଠି କେମିତି ମିଶନାରୀମାନଙ୍କର ସାମ୍ରାଜ୍ୟ ବିସ୍ତାର ହେବ, ଆଉ ହିନ୍ଦୁମାନେ କେମିତି ସଂଖ୍ୟାଲଘୁ ହେବେ, ଏଇ କାମ ରାଜ୍ୟ ସରକାର ସିଧାସଳଖ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ବ୍ୟବହାର କରି କରୁଛନ୍ତି। ମୁଁ ସିଧାସଳଖ ଆହ୍ୱାନ କରୁଛି ରାଜ୍ୟ ସରକାରଙ୍କୁ, ଯଦି ରାଜ୍ୟ ସରକାରଙ୍କର ଟିକିଏ ବି ଦରଦ ଅଛି, କାରଣ ରାଜ୍ୟ ସରକାର ବୁଝିବା ଦରକାର, ତାଙ୍କୁ କେବଳ ସଂଖ୍ୟାଲଘୁମାନେ ଏଠି କ୍ଷମତାରେ ବସେଇ ନାହାନ୍ତି, ହିନ୍ଦୁମାନେ ମଧ୍ୟ ତାଙ୍କୁ ଭୋଟ ଦେଇ କ୍ଷମତାରେ ବସେଇଛନ୍ତି। ହିନ୍ଦୁମାନଙ୍କର ଯେଉଁ ଅଧିକାର ଅଛି, ହିନ୍ଦୁମାନଙ୍କର ଯେଉଁ ଆସ୍ଥାର କେନ୍ଦ୍ର ଗୋମାତା ଅଛି, ହିନ୍ଦୁମାନଙ୍କର ଯେଉଁ ମାନବିନ୍ଦୁର ପ୍ରତୀକ ଗୋମାତା ଅଛି, ତା ପ୍ରତି ହିନ୍ଦୁମାନଙ୍କୁ ସଂଖ୍ୟାଲଘୁ କରିବାର ଇଏ ସରକାରୀ ପ୍ରାୟୋଜିତ ଷଡ଼ଯନ୍ତ୍ର, ଇଏ ଅଭିଯୋଗ ଆଣୁଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ତାଙ୍କ ସାଧାରଣ ସମ୍ପାଦକ ପଣ୍ଡିତ ମହେଶ ସାହୁ। ମ୍ୟାଡ଼ାମ ହରପ୍ରିୟା ସାହୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଇଏ ଗୋଟେ ବଡ଼ ପ୍ରସଙ୍ଗ, ବିଭିନ୍ନ ସମୟରେ ହେଇଛି, ନିକଟରେ ଗୋଟେ ମସଜିଦ୍ ସାମ୍ନାରେ କିଛି ବୋଲବମ୍ ଭକ୍ତଙ୍କ ଉପରେ ଆକ୍ରମଣ ହେଇଥିଲା, ଚାନ୍ଦବାଲିରୁ ବି ଗୋଟେ ଘଟଣା ଆସୁଛି ଯେଉଁଠି ଜଣେ ହିନ୍ଦୁ ନାବାଳିକାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି, ଅସଦାଚରଣ କରାଯାଇଛି, ଏବଂ ଏସବୁ ଘଟଣା ଘଟୁଛି, ତ ୟାକୁ ସାମ୍ନାକୁ ଆଣିବା ପାଇଁ ସମସ୍ତେ ଡରିକି ଚୁପ୍ ବି ରହୁଛନ୍ତି, ୟାକୁ ସାମ୍ନାକୁ ଆଣିବା ପାଇଁ ବିଜେପିର କ'ଣ ପଦକ୍ଷେପ ହେବ, କ'ଣ ରହିବ ଆଭିମୁଖ୍ୟ? ନିଶ୍ଚିତ ଭାବରେ ସିଧାସିଧି କହିବାକୁ ଗଲେ ଏଠି ଭାଇଚାରା ନାଁରେ ନା ଭାଇଚାରାର ହତ୍ୟା କରାଯାଉଛି, ନିଶ୍ଚିତ ଭାବରେ ଏଥିରେ ପୋଲିସ ପ୍ରଶାସନ
टोटली वोट बैंक पई शासक दल चुप रहउछि, शासक दल रो विधायक चुप रहउछन्ति। रिसेंटली जो हैला जलाभिषेक पई जे जाउथले बलबम भक्त तांको पर आक्रमण करा गला, काहे कि ना से भजन मस्जिद दे गाई जाउथले, जो बजाई जाउथले भजन, सेतिक से माने न सहि पर आक्रमण कर देले। किंतु से माने प्रत्येक दिन भोर उठि पांच पांच थर लाउड स्पीकर रे चिले आजान सुनिया को हमको बाध्य करउछन्ति, ता भी आमे कौन पाई चुपचाप सहिया को जिबू, कौन पाई चुपचाप सुनिया को जिबू। या फल रे जदि ए उपरे सरकार, पुलिस प्रशासन, जिलापाल उचित पदक्षेप न नियंती, ए कथा को गुरुत्व सहित न नियंती ना, आगामी दिन रे सारा ओडिसा रे ना भयंकर परिस्थिति सृष्टि होबा, आ सेथि पाई राज्य सरकार संपूर्ण मात्रा दायी रहिबे, बहुत भयंकर परिस्थिति सृष्टि होबा। आपण मानक माध्यम रे आमे राज्य सरकार को डायरेक्टली चेतावनी दउ छु, सुधुरी जांत, वोट बैंक पई हिंदू उपरे अत्याचार करंतु नाही, केवल हिंदू माने ही ता केवल तांकु सेही संप्रदाय वोट दे के आज शासन गादी रे बसाई नै, हिंदू धर्म को कोठारघात करंतु नाही, राजनैतिक तुष्टिकरण ना रे हिंदू मानकर धार्मिक भावना रो आघात कोठारघात करंतु नाही। आमे जदि आगामी दिन रे ये सब कथा, रिसेंटली आपण भद्रक रे तीन तीन टा केस देख देले, बोलबम भक्त को परे अमानवीय भाव रे माड़ होला, जो मानसिकाधारी जाय के मेडिकल बेड रे पड़ला, एपर्यंत आमको डायरेक्टली जेतेबेले हरप्रिया साहू ए विषय रे गला पचारिबा को डायरेक्टली तांको कुआ गला, आपण सांप्रदायिक रूप देबा को चाहौछथि भद्रक रे, आपण नीरव रहंतु, किंतु गोटिए हरप्रिया साहू को नीरव कर देबे जिला प्रशासन, किंतु बहुत अनेक हिंदू भाई भौनी अछन्ति आगामी दिन रे आपनको माध्यम रे सीधा सीधी राज्य सरकार को चेतावनी दउछि, बहुत भयंकर परिस्थिति सृष्टि होबा, आगर सुधुरी जांतु, ए राज्य तांकर वोट बैंक पई एभली कार्य करंतुनी, अत्यंत निंदनीय कार्य।